ଚିମ୍ପୁଛି ଧାମନଗର ପ୍ରଚାର ମୈଦାନରେ ହେଭି ୱେଟ୍ ନୋଟ୍ ଫର୍ ଭୋଟ୍ ଅଭିଯୋଗ ବନାମ ଭୋଟ୍ ବିଭାଜନ ଭୟ ବିଜେଡ଼ିରେ ବିଦ୍ରୋହର ବହ୍ନି ଜାଳିଥିବା ଲାଲୁଙ୍କ ସମର୍ଥକଙ୍କୁ କିଏ ଦେଉଛି ଧମକ ଭୋଟ୍କୁ ପ୍ରଭାବିତ କରିବାର ପ୍ରମାଣ ପାଇବା ପରେ ବି କ'ଣ ହେଲା କାର୍ଯ୍ୟାନୁଷ୍ଠାନ କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଭିଯୋଗକୁ କାହିଁକି ଏଡ଼େଇ ଗଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସେଇଟା କମ୍ପ୍ଲେନ୍ ଇସିଆଇ ପାଖକୁ ଯାଇଛି ତା ଉପରେ ଇସିଆଇ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ ମିଛ ମାମଲା ଦେଖାଇ ବିରୋଧୀଙ୍କୁ ଦମନ କରିବାର ହେଉଛି କି ପ୍ରୟାସ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବିଭାଜନ ଅନୁକମ୍ପାଟର ଆଜି ରାତି 8:30 ରେ।